माझं जीवन आता चालला म्हणतो जीवन आता माझा फोटो उठाएगा ଯୋଉଟା କି କହିବୁ ମୁଁ କାନ୍ଦୁଥିଲି ବୋଲି ନା ନା ସିଏ ପୁରା କାନ୍ଦୁଥିଲା କାନୁ କାନ୍ଦୁଥିଲା ବୋଲି କହ ହଉ ସେଟା କୁହ ଇଏ କେର କାନ୍ଦିଲା କୁହ ଶ୍ରୀକାନ୍ତ କାନୁ କେର କାନ୍ଦୁ କୋନା ସେ ଅସ୍ତପୁର ବିଲ୍ଡିଂ ବାହାର କରିছে କିଛି ହେଲା କହ ମାଲଟା ବୁଝି ତିନିଟା ବାର ଚାରିଟା ବାର ସେ ବାହାରିଲାଣି ଭାଇ ମୁଁ ଜାଣିପାରୁନି जीवन आता কথা বলছি ଏ ମା ଏଇଟା ତ ଠିକ ସତ କଥା ତାରେ ଆଉ ଏଇ ସେଇ ଲୋକ ଆଜି ମୋବାଇଲ ଫୋନ ତାକୁ ଦି ଜଣଙ୍କର ଗାଡି ନାହିଁ ବୁଲତେ ଆସୁଛନ୍ତି ବୁଲିବାକୁ ଆସୁଛନ୍ତି ଗାଡ଼ି ନାହିଁ କି ପଇସା ବି ନାହିଁ କି ତେଲ ପକାଇବା ପାଇଁ ପଇସା ବି ନାହିଁ ତାଙ୍କୁ ଖାଲି ଆମେ ପୁଷିବା ପାଇଁ ନେଇକି ଆସିଛେ ବୁଲେଇବା ପାଇଁ ଖାଲି ପୁଷ୍ଟେ ଖାଲି ସେ ପଥର দিয়ে ବସୁଛନ୍ତି ଦି ଜଣ ଯାକ ଟିକେ ପଥର ଆଉ କ'ଣ କରିବା ଅବସ୍ଥା ଖରାପ ସମୟ ଖରାପ ତଥାପି ଆମେ ଆଗ ଦି ଜଣକୁ ନେଇକି ଆସୁଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆର ମାଲ ପଡିଛି ପଛରେ ଯିଏ ବସୁଛନ୍ତି ତାଙ୍କ ମାଲ ଛାଡ଼ି ପଳେଇ ଯାଇଛନ୍ତି ତଥାପି ସିଏ ବହୁତ କଷ୍ଟ ଦୁଃଖର ରହିକି ଆମ ସହିତ ବୁଲିବାକୁ ସହଯୋଗ କରୁଛନ୍ତି ତଥାପି ତାଙ୍କ ମନରେ ଚିନ୍ତା ନାହିଁ ଯେ ମୁଁ କିଛି ପଇସା ଇନକମ୍ କରିପାରୁଛି ନା ମାଲ ଟିକେ ପଠେଇ ପାରୁଛି ନା କୌଣସି ଜିନିଷ କିଏ କିଛି କରିପାରୁନାହାନ୍ତି ତଥାପି ସିଏ ଖୁସି ଆଗ ମାଲ ଛାଡ଼ି ଦେଇ ପଳେଇଛି ଦେଖ ବଲୁଛି ଇଏ ଗୋଟେ ବିର୍ସା ମୁଣ୍ଡା ଯିଏକି 1 ଗ୍ରାମ ଗୋଲ୍ଡରେ 1 ଗ୍ରାମ ଗୋଲ୍ଡରେ ପକେଇଛନ୍ତି ସମସ୍ତଙ୍କୁ ସେ ଦେଖେଇବାକୁ ଚାହୁଁଛନ୍ତି ଯେ ସୁନାରେ କିଣିଛନ୍ତି 8,000 ଦାମ ଦେଖିଲାକୁ ଆର ଦାମ ହେଉଛି ମାତ୍ର 10 ଟଙ୍କା ହଁ ଏ ଖାଇବା ଜାଳରେ ଚାଲି ଯାଇଛୁ ହଁ ଶ୍ରୀକାନ୍ତ ମୁହଁ ଦେଖା ଦେଖା ନା ମୁହଁ ଦେଖା ହଁ ଖାଇବାକୁ ଆସିছে ଏଇ ନାଚ କରନା ବାପା ଖା ବାପା ଖା ଆମ ଖାଇବା ଛୁଆ ତୁ ଖାଇବୁ କାନୁକୁ ଏମିତି ଭୋକ ଲାଗିଛି ସେ ତାର